ହାଏ ଗାଇସ୍, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମେ ବନାଇବା ଚିଙ୍ଗୁଡ଼ି ମାଛର ତରକାରୀ। ପ୍ରଥମେ ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଧୋଇ ନେବା। ତାପରେ ହଳଦୀ ଆଉ ଲୁଣ ଦେଇ ତାକୁ ଭଲ ଭାବରେ ଭାଜିଦେବା। ଏକଦମ ଲାଲ ଲାଲ କରି ଆପଣମାନେ ଚିଙ୍ଗୁଡ଼ି ମାଛକୁ ଭାଜିଦେବେ। ଦେଖନ୍ତୁ, ମୁଁ କେମିତି ଲାଲ ଲାଲ କରିକି ଚିଙ୍ଗୁଡ଼ି ମାଛକୁ ଭଲ ଭାବରେ ଭାଜି ଦେଉଛି। ତାପରେ ଆପଣମାନେ କ'ଣ କରିବେ ନା, ତାକୁ ଗୋଟେ ପାତ୍ରକୁ ବାହାର କରିଦେବେ। ତାପରେ କଢ଼ାଇରେ କିଛି ସୋରିଷ ତେଲ ଦେଇ କାଟି ରଖିଥିବା ଆଳୁକୁ ଲାଲ ଲାଲ କରିକି ଭାଜିଦେବେ। ପ୍ରଥମେ ତାକୁ ଏକଦମ ସେ ଲାଲ ଲାଲ କରିକି ଭାଜି ଦେଇ ତାପରେ ଆପଣମାନେ ତାକୁ ଗୋଟେ ପାତ୍ରକୁ କାଢ଼ିଦେବେ। ଦେଖନ୍ତୁ, ମୁଁ କେମିତି ଲାଲ ଲାଲ କରିକି ଆଳୁ ଗୁଡ଼ିକୁ ଭାଜିଛି। ତାପରେ ଆମେ ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। ବାହାର କରିଦେଇ ସାରିଲା ପରେ ସେଇ ତେଲରେ ଆଉ କିଛି ଆମେ ତେଲ ଦେଇଦେବା। ଦେଇ ସାରିଲା ପରେ କିଛି ଚିନି ଦେଇଦେବା। ତାପରେ ଆମେ ଫୁଟଣ ଦେଇଦେବା। ସରି ଗାଇସ୍, ଆପଣମାନଙ୍କୁ ମୁଁ ଫୁଟଣଟା ଦେଖାଇ ପାରିଲି ନାହିଁ। ତାପରେ ଆମେ କାଟି ରଖିଥିବା ପିଆଜକୁ ଦେଇଦେବା। ତାପରେ ପିଆଜଟାକୁ ଆମେ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ତାକୁ ତେଲରେ ଭାଜିବା। ଯେତେବେଳେ ବ୍ରାଉନ୍ଟା ହୋଇଯିବ ପିଆଜଟା, ତାପରେ ଆମେ କ'ଣ କରିବା? ବାଟିକି ଆଗରୁ ମୁଁ କିଛି ମସଲା ବାଟିକି ରଖିଥିଲି, ଯେମିତିକି ଅଦା ରସୁଣର ପେଷ୍ଟ। ତାପରେ ଆମେ କ'ଣ କରିବା? ସେ ଅଦା ରସୁଣର ପେଷ୍ଟଟା ସେ ପିଆଜ, ଦେଖନ୍ତୁ, ମୋର ପିଆଜ ହୋଇଗଲାଣି। ତାପରେ ଅଦା ରସୁଣର ପେଷ୍ଟଟା ଏବେ ଆମେ ଦେଇଦେବା। ଦେଇ ସାରିଲା ପରେ ତାକୁ ଭଲ ଭାବରେ ଏକଦମ ମସଲାରୁ ତେଲ ବାହାରିବା ଭଳି ଆମେ କଷିବା ତାକୁ। ଦେଖନ୍ତୁ, ମୁଁ ହଳଦୀ ଦେଇଦେଲି। ମସଲାରେ ଆପଣଙ୍କର ଯେତିକି ହଳଦୀ ଲାଗିବ, ଆପଣମାନେ ଦେଇଦେବେ। ମୋର ଟିକେ କମ୍ ହେଇଗଲା, ସେଥିଲାଗି ମୁଁ ଆଉ ଥରେ ଦେଇଦେଲି। ତାପରେ ଲଙ୍କା ଗୁଣ୍ଡ ଦେଇଦେବେ। ତାପରେ ତାକୁ ଭଲ ଭାବରେ କଷିବେ। ତାପରେ କିଛି ଟମାଟର କାଟିକି ରଖିଥିବା ଦେଇଦେଲି ଟମାଟର। ଟମାଟର ଦେଇ ଆମେ ତାକୁ ଭଲ ଭାବରେ କଷିବାକୁ ଲାଗିବା। ଦେଖନ୍ତୁ, ପୁରା ମସଲାରୁ ପୁରା ଭଲ ଭାବରେ କଷିଲେ ଅଟୋମେଟିକ୍ ତା'ର ତେଲ ବାହାରି ପଡ଼ିବ। ତେଲଟା ବାହାରିଗଲା ପରେ ଆପଣମାନେ ଜାଣିପାରିବେ ଯେ ଆମର ମସଲାଟା ଭଲ ଭାବରେ କଷି ହେଇଯାଇଛି। ଆପଣମାନେ ଯେତେ ମସଲା ଭଲ ଭାବରେ କଷିବେ, ସେତେ ଟେଷ୍ଟ ଭଲ ଆସିବ ତରକାରୀର। ଦେଖନ୍ତୁ, ମୋର ଏବେ ମସଲାଟା ଭଲ ଭାବରେ କଷିବାଟା ସମ୍ପୂର୍ଣ୍ଣ ହୋଇଯାଇଛି। ଦେଖନ୍ତୁ, ତାପରେ ଆମେମାନେ କ'ଣ କରିବା? ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟା ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି କରିଦେବେ। ପ୍ଲିଜ୍ ପ୍ଲିଜ୍, ସବସ୍କ୍ରାଇବ୍ ନିହାତି କରିଦେବେ। ତାପରେ ଆମେ ଭାଜି ରଖିଥିବା ଆଳୁକୁ ଦେଇ ଦେଇକି ତାକୁ ଆଉ 5 ମିନିଟ୍ କଷିବା। କଷି ସାରିଲା ପରେ ଭାଜି ରଖିଥିବା ଚିଙ୍ଗୁଡ଼ି ଦେଇଦେବା। ଚିଙ୍ଗୁଡ଼ି ଦେଇ ସାରିଲା ପରେ ଆମେ ତାକୁ ଆହୁରି ଭଲ ଭାବରେ କଷିବା। ଏତେ ସୁନ୍ଦର ଲାଗିବ ଏ ତରକାରୀ, ଆପଣ ଚିଙ୍ଗୁଡ଼ି ମାଛକୁ ଛାଡ଼ିକି ଆଳୁ ଝୋଳ ଦେଇକି ବି ଆପଣମାନେ ଖାଇପାରିବେ। ଦେଖନ୍ତୁ, ତାପରେ ମୁଁ ହାଲକା ସା ଉଷୁମ ପାଣି କରିକି ତରକାରୀରେ ଦେଇ ଦେଇଥିଲି। ଉଷୁମ ପାଣି ଦେଲେ ଆହୁରି ବି ଟେଷ୍ଟ ଲାଗେ। ଦେଖନ୍ତୁ, ଏବେ ହାଲକା ସା ଉଷୁମ ପାଣି ମୁଁ ତରକାରୀରେ ଦେଇଦେବି। ତାପରେ କ'ଣ କରିବା? ତରକାରୀଟାକୁ ଆମେ ଢାଙ୍କିକି କିଛି ସମୟ ଛାଡ଼ିଦେବା। ଯେତେବେଳେ ତରକାରୀଟା ଭଲ ଭାବରେ ଫୁଟିବ, ତାପରେ କ'ଣ କରିବା ନା, ଆପଣମାନେ ଦେଖନ୍ତୁ, ମୁଁ ଆଗକୁ ପୁରା ଡିଟେଲରେ କହିବି। ଦେଖନ୍ତୁ, ତରକାରୀ ଆମର ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା ନା, ଆମେ ଗରମ ମସଲାର ପାଉଡ଼ର ତରକାରୀରେ ଦେଇଦେବା। ଦେଇ ସାରିଲା ପରେ ଦେଖନ୍ତୁ, ତରକାରୀ ବନ୍ଦ କରିବା ଆଗରୁ ଆପଣମାନେ ଧନିଆ ପତ୍ର ଦେଇଦେବେ। ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇଦେଲି। ତାପରେ ତରକାରୀଟା ଆମେ ଓହ୍ଲାଇ ନେବା।